ମାନେ ଯେମିତିକି ମୁଁ ଦେଖିଛି ମାନେ ଖରାରେ ବର୍ଷାରେ ଥଣ୍ଡାରେ ସବୁଠି ପୋଲିସ ଅଙ୍କଲ ମାନେ ପୋଲିସ ଆଣ୍ଟି ମାନେ ସମସ୍ତେ କାମ କରୁଛନ୍ତି। ତାଙ୍କ ଲାଇଫ୍ ଏଇ କରୋନା ସିଚୁଏସନ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସେ ତାଙ୍କ ଲାଇଫ୍କୁ ରିସ୍କରେ ରଖିକି ଆମକୁ ସେଭ୍ କରିବାକୁ ସେ ସବୁ କାମ କରୁଛନ୍ତି। ସେଥିପାଇଁ ମୋତେ ଇଚ୍ଛା ହେଲା ଯେ ମୁଁ କିଛି ମାନେ ସମସ୍ତେ ତାଙ୍କ ଲୋକମାନେ ସମସ୍ତେ ତାଙ୍କ କାମ କରୁଛନ୍ତି ଏଇ ସିଚୁଏସନ୍ ପାଇଁ ତ ମୁଁ ବି ଟିକେ କିଛି କରିପାରିବି। ସେଥିପାଇଁ ମୁଁ ଇଚ୍ଛା ହେଲା ମୋତେ ଟିକେ ଏମିତି ସିପି ସାର୍ଙ୍କ ପାଖକୁ ଏମିତି ଡୋନେଟ୍ କରିବାକୁ ଆସିଛି। ମୋର ଥିଲା 3 ପିଗି ବ୍ୟାଙ୍କ ଆଉ ମୁଁ ଆଜି 2 ପିଗି ବ୍ୟାଙ୍କରୁ ସେଭିଂସ ଦେଇଛି। ମୁଁ ଭାବୁଛି ସେ ପଇସାଟା ଧର ଯେମିତି ପୋଲିସ ଅଙ୍କଲ ମାନେ ଯୋଉ କାମ କରୁଛନ୍ତି ତାଙ୍କର ଭଲ ପାଇଁ ତାଙ୍କୁ ଭଲ ଭଲ ଜିନିଷ ଦେବାକୁ ଲାଗୁ ଆଉ ଭଲ ୟୁଜ୍ ହଉ ସେଇଟା। କାହିଁକି ଖେଳଣା ଖେଳଣା ପାଇଁ ତ ଆମେ ସେଇଟା ସମସ୍ତେ ୟୁଜ୍ କରୁଛୁ ତ ବାକି ଭଲ କାମ ପାଇଁ ୟୁଜ୍ କଲେ ଆମକୁ ବି ପୁଣ୍ୟ ହବ ସମସ୍ତଙ୍କର ଭଲ ହବ ସେଥିପାଇଁ ସେଇଟା ଭଲ ଜିନିଷ ପାଇଁ ୟୁଜ୍ କରିବାକୁ ରଖିଛି। ମୁଁ ଅତି ଖୁସିର ସହିତ କହୁଛି ମୋ ସାଙ୍ଗରେ କୁନି ଛୁଆ କହିଲ ଠିକ ହବ ଈଶାନ ଅଛନ୍ତି। ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପ୍ରଥମେ ଖବର ଦେଲେ ଯେ ମୁଁ ସିପି ଅଙ୍କଲଙ୍କୁ ମୋର ପିଗି ବ୍ୟାଙ୍କର ସବୁ ସେଭିଂସ ଦେବି। ଏଇଟା ସିପି ଅଙ୍କଲ ତାକୁ ଠିକ ଭାବରେ ତାଙ୍କର ବହୁତ ପୋଲିସ ବାଲା ଯୋଉ ରାସ୍ତାରେ ଦିନ ରାତି କାମ କରୁଛନ୍ତି ତାଙ୍କ ପାଇଁ ଭଲ କାମରେ ଲଗେଇବେ। ତେଣୁ ଆଜି ଈଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯୋଉ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯୋଉ ଈଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯୋଉ ଲୋକଙ୍କ ସେବା କରିବାର ଇଚ୍ଛା ସେଇଟା ନିଶ୍ଚିତ ଭାବରେ ମୋତେ ଯୋଉ କହନ୍ତି ବିହଳିତ କରିଛି। ମୁଁ ଏଇ ଯୋଉ ପଇସା ସେ ଦେଇଛନ୍ତି ଏଥିରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆମର ଯୋଉ ପୁଲିସ ଭାଇ ଭଉଣୀମାନେ ରାସ୍ତା ଉପରେ ଠିଆ ହୋଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ତାଙ୍କ ପାଇଁ କିଛି ଭଲ ଜିନିଷ କରି ତାଙ୍କୁ ଦେବି। ତେଣୁ ମୁଁ ପ୍ରଥମେ ସବୁଠୁ ବେଶୀ କ୍ରେଡିଟ୍ ଦେବି ଈଶାନଙ୍କର ବାପା ମାଆଙ୍କୁ ଯିଏକି ତାଙ୍କ ପୁଅକୁ ଏତେ ଭଲ ଭାବରେ ବଢ଼େଇଛନ୍ତି। ଏତେ ଛୋଟବେଳୁ ସେବା କରିବାର ଦାନ କରିବାର ମନୋବୃତ୍ତି ତା ମନରେ ଭର୍ତ୍ତି କରିଛନ୍ତି। ତେଣୁ ମୁଁ ପ୍ରଥମେ କୃତଜ୍ଞତା ଜଣେଇବି ଈଶାନଙ୍କ ପ୍ରତି ଯିଏ ତାଙ୍କ ପିଗି ବ୍ୟାଙ୍କର ଯୋଉ ସେଭିଂ ଛୋଟ ପିଲାମାନେ ସେଭିଂକୁ ତାଙ୍କ ନିଜ ଇଚ୍ଛାରେ ଖର୍ଚ୍ଚ କରିଥାନ୍ତି କେଉଁଠି ଖେଳନା କିଣିବାକୁ କେଉଁଠି କେଉଁଠି ଚକୋଲେଟ୍ ଖାଇବାକୁ କିନ୍ତୁ ଈଶାନ ନିଶ୍ଚିତ ହି ଇଜ୍ ଡିଫରେଣ୍ଟ ଆଉ ସିଏ ଏଇଟା ଦେଇଛନ୍ତି ଗୋଟେ ସେବା ପାଇଁ। ମୁଁ କୃତଜ୍ଞତା ସହିତ ତାଙ୍କର ସେ ପିଗି ବ୍ୟାଙ୍କର ସେଭିଂସ ପଇସାକୁ ଗ୍ରହଣ କରୁଛି। ଦେଖନ୍ତୁ ସେ ମୋତେ କହିଲେ 4th ଶ୍ରେଣୀର ସେଭିଂ ସେ ଦେଇଛନ୍ତି ଖାଲି ଆମକୁ ଦେବାରେ ସେବା ସରିଯାଇନି ଆହୁରି ବହୁତ ପ୍ରକାର ବାଟ ଅଛି। ତେଣୁ ମୁଁ ଆଜି ମ୍ୟାଡାମଙ୍କୁ କହିଲି ଯେ ମୁଁ ଗୋଟେ ପୋର୍ସନ୍ ହିଁ ନେବି ଆଉ ଏଇଟାକୁ ଅତି ଭଲ ଭାବରେ ୟୁଜ୍ କରିବି ଯେଉଁଥିରେ କି ତାଙ୍କ ସେଭିଂଟାର ପ୍ରପର ୟୁଟିଲାଇଜେସନ୍ ହେଇପାରିବ। ଆମ ପୁଅ ସାଇ ଇଣ୍ଟରନ୍ୟାସନାଲ କ୍ଲାସିକ୍ସରେ ପଢୁଛି ଆଣ୍ଡ ସିଏ ଆଜି ତାର ଯେତିକି ଛୋଟରୁ ଯେତିକି ସେଭିଂସ କରିଛି ପିଗି ବ୍ୟାଙ୍କରେ ଅ ପୋର୍ସନ୍ ଅଫ୍ ଇଟ୍ ହି ଇଜ୍ ଗୋଇଂ ଟୁ ଡୋନେଟ୍ ଟୁ ଦିସ୍ ପୋଲିସ ୱେଲଫେୟାର ଫଣ୍ଡ। ଯେତେ ଅଛନ୍ତି ମାନେ ପୋଲିସ ୱର୍କର୍ସ ଯେତେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି ଯେଉଁମାନେ ଆମକୁ ଡେ ନାଇଟ୍ ପ୍ୟାଣ୍ଡେମିକ୍ରେ ଆମକୁ ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛନ୍ତି ଆମକୁ ସେଫ୍ ରଖିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ପାଇଁ ତାଙ୍କର ଲାଇକ୍ ଟିକେ ସେମାନେ ଖରାରେ ଛିଡ଼ା ହେଉଛନ୍ତି ବର୍ଷାରେ ଛିଡ଼ା ହେଉଛନ୍ତି ତାଙ୍କ ପ୍ରପର ତାଙ୍କୁ ପାଣି କିମ୍ବା ଟିକେ ବିସ୍କିଟ୍ କିମ୍ବା ଗୋଟେ ଛତା ଏମିତି ନିଡ୍ ମାନେ ୟୁଜ୍ଫୁଲ୍ ଜିନିଷ ପ୍ରୋଭାଇଡ୍ କରିବାକୁ ହି ୱାଜ୍ ଇଣ୍ଟରେଷ୍ଟେଡ୍। ସେ ମୋତେ କହିଲା ଯେ ଆମେ ଯାଇକି ଦେବା ୱି କ୍ୟାନ୍ ଡୁ। ମୁଁ କହିଲି ୟେସ୍ ୱି କ୍ୟାନ୍ ଦେର୍ ଇଜ୍ ନୋ ପ୍ରୋବ୍ଲେମ୍ ଆମେ ଯାଇକି ଦେବା ଅଙ୍କଲକୁ ଦେବା ଆଣ୍ଡ ଇଟ୍ କ୍ୟାନ୍ ବି ୟୁଜ୍ ଇନ୍ ଅ ପ୍ରପର୍ ଆଣ୍ଡ ଅ ବେଟର୍ ୱେ। ନୋ ଆକ୍ଚୁଆଲି ହି ଇଜ୍ ଭେରି କମ୍ପାସନେଟ୍ ଫ୍ରମ୍ ହିଜ୍ ଚାଇଲ୍ଡହୁଡ୍। ସେ ଛୋଟବେଳୁ ଯେତେବେଳେ କୁଆଡ଼େ ବାହାରକୁ ବି ଯାଏ କେଉଁ ପିଲା ଛୋଟ ପିଲାକୁ ଇଫ୍ ହିଜ୍ କ୍ୟାରିଂ ଏ ଫୁଡ୍ ପ୍ୟାକେଟ୍ ଆଣ୍ଡ ଛୋଟ ପିଲାଙ୍କୁ ଦେଖେ ମାନେ ଟିକେ ନିଡିକି ଇଏ କରୁଛନ୍ତି ସେ ତା ଫୁଡ୍ ପ୍ୟାକେଟ୍ଟା ତାଙ୍କୁ ଇଟ୍ ସେଲ୍ଫ ଦେଇଦିଏ। ସେ କହେ ମାମା ଆମେ ଆଉ ଥରେ ନେଇନେବା ବଟ୍ ଦେଇଦେବା। ସୋ ହି ହାଜ୍ ଗଟ୍ ଦିସ୍ କମ୍ପାସନ୍ ଫ୍ରମ୍ ହିଜ୍ ଚାଇଲ୍ଡହୁଡ୍।
ତ ଏବେ ଯୋଉ ମଝିରେ ଦେଖିଲା ସବୁବେଳେ ଏଭ୍ରିବଡି ଆମେ ଟିଭିରେ ନ୍ୟୁଜ୍ରେ ବି ଦେଖୁଛୁ ଆଣ୍ଡ ହି ଇଜ୍ ଅଲ୍ସୋ ୱାଚିଂ ଯେ ଲୋକମାନେ ସବୁ ମାନେ ପୋଲିସ ଅଙ୍କଲ୍ସ ମାନେ କେତେ ଡିଫିକଲ୍ଟିରେ କେତେ ଆମେ ଭାଇରାଲ ଭିଡିଓଜ୍ ବି ଆସୁଛି ସେଗୁଡ଼ାକ ବି ସବୁ ଦେଖୁଛି ଯେ କେତେ ଡିଫିକଲ୍ଟିରେ ସେମାନେ ଲ ଆଣ୍ଡ ଅର୍ଡର୍ ଏ ସୋସାଇଟିରେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି ଡ୍ୟୁରିଂ ଦିସ୍ ପ୍ୟାଣ୍ଡେମିକ୍ ତ ସେ କହିଲା ଯେ ମାମା ୱି ଶୁଡ୍ ଆମେ କ'ଣ ଗୋଟେ କ'ଣ କରିବା ସୋ କ୍ୟାନ୍ ୱି ଗୋ ଆଣ୍ଡ ଡୁ ସମଥିଙ୍ଗ୍ ଆଇ ସେଡ୍ ହଁ ୱି କ୍ୟାନ୍ ଗୋ ଆଣ୍ଡ ଡୋନେଟ୍ ଟୁ ଦିସ୍ ୱେଲ୍ଫେୟାର୍ ଫଣ୍ଡ ଆଣ୍ଡ ଇଟ୍ ୱିଲ୍ ବି ପ୍ରପର୍ଲି ୟୁଟିଲାଇଜ୍ଡ।